ନମସ୍କାର, ବୈଷ୍ଣବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ବେଙ୍ଗଲୀ ଷ୍ଟାଇଲର ଅଣ୍ଡା ତରକାରୀ ବନେଇକି ଦେଖେଇମି। ଅଣ୍ଡା ତରକାରୀ କରିବା ପାଇଁ ମୁଁ ଚାରୋଟି ଅଣ୍ଡା ନେଇଛି, ଚାରୋଟି ଆଳୁ ନେଇଛି। ଆପଣମାନେ କମ୍ ବେଶୀ କରିପାରିବେ। ଏପଟେ ମୁଁ କଢ଼ାରେ ପାଣିକୁ ଗରମ ହେବା ପାଇଁ ରଖିଛି। ପାଣି ଗରମ ହେଇଗଲାଣି, ଅଣ୍ଡା ଆଉ ଆଳୁକୁ ସିଝେଇ ନେବା। 5ରୁ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ବନ୍ଦ କରିଦେବା। 5ରୁ 10 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିକି ଦେଖିବା। ଏବେ ଆମର ଅଣ୍ଡା ଆଳୁ ସିଝିଗଲା, କାଢ଼ି ନେବା। ଦର୍ଶକ ବନ୍ଧୁ, ଏବେ ମୁଁ ଆଳୁ ଆଉ ଅଣ୍ଡାର ଚୋପା ଭଲକି ଛଡ଼େଇ ନେଇଛି। ଏପଟେ ମୁଁ ବଡ଼ ସାଇଜ୍ର ଗୋଟେ ବେଲା ନେଇଛି। ବେଲାରେ ସବୁ ଆଳୁ ଗୁଡ଼ାକ ଭାଙ୍ଗି ନେବା। ଆଳୁ ସବୁ ଭାଙ୍ଗି ନେଇ ସାରିଲା ପରେ ତା ଉପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଥିଲି, ଦେଇଦେବା। ପିଆଜ ଦେଇ ସାରିଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଥିଲି, ଦେଇଦେବା। ଟମାଟୋ ଦେଇ ସାରିଲା ପରେ ଦୁଇଟି ଡେମ୍ଫରୁ ଭୁଷୁଙ୍ଗ ପତ୍ରକୁ ରୁଞ୍ଚିକି ଦେଇଦେବା। ଭୁଷୁଙ୍ଗ ପତ୍ର ଦେଇ ସାରିଲା ପରେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଥିଲି, ଦେଇଦେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବାଣ୍ଟା ଦେଇଦେବା। ଅଦା ରସୁଣ ବାଣ୍ଟା ଦେଇ ସାରିଲା ପରେ କିଛି ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଗରମ ମସଲା ଗୋଟେ ଚାମଚ ଦେଇଦେବା। ଚିକେନ ମସଲା ଗୋଟେ ଚାମଚ ଦେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇ ସାରିଲା ପରେ ଗୋଟେ ଗିନା ପାଣି ଦେଇଦେବା। ପାଣି ଦେଇକି ଏସବୁକୁ ଭଲକି ମିକ୍ସ କରିନେବା। ଏସବୁକୁ ଭଲକି ମିକ୍ସ କରିନେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ଥରେ ଭଲକି ମିକ୍ସ କରିନେବା। ଏସବୁକୁ ଭଲକି ମିକ୍ସ ହେଇଗଲା ପରେ ଗୋଟେ ସାଇଡ଼୍ରେ ରଖିଦେବା। ଏପଟେ ମୁଁ କଢ଼ା ବସେଇ ନେଇଛି। କଢ଼ାରେ ତେଲ ଦେବାନି, କାହିଁକି ନା ଆଳୁକୁ ମିକ୍ସ କଲାବେଳେ ତେଲ ଦେଇଥିଲେ। ଆଳୁକୁ ମିକ୍ସ କରିନେଇଥିଲେ, କଢ଼ାର ଦେଇଦେବା। କଢ଼ାରେ ଦେଇକି 2 ମିନିଟ୍ ପାଇଁ ଫୁଟେଇ ନେବା। 2 ମିନିଟ୍ ହେଇଗଲାଣି। ଏବେ ଆମର ପାଣି ଫୁଟିଗଲାଣି, କାଢ଼ି ନେବା ଗୋଟେ ବେଲାର। ଏପଟେ ମୁଁ ସେମ୍ କଢ଼ାରେ ତେଲ ଦେଇଦେଉଛି। ଆପଣମାନେ ଚାହିଁଲେ ଆଉ ଗୋଟେ କଢ଼ା ନେଇପାରିବେ। ତେଲ ଗରମ ହେଇଗଲା ପରେ ଅଣ୍ଡାକୁ ଦେଇକି ଭାଜି ନେବା। ଅଣ୍ଡାକୁ ଲେଉଟେଇ ଲେଉଟେଇ ଭାଜି ନେବା। ଏବେ ଆମର ଅଣ୍ଡା ଭଲକି ଭାଜି ହେଇଗଲାଣି, କାଢ଼ି ନେବା। ଅଣ୍ଡା ଭାଜି ନେଇ ସାରିଲା ପରେ ସେଇ ତେଲର ଗୋଟେ ବଡ଼ ଚାମଚ ଗୋଟା ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ନେଇଥିଲି, ଦେଇଦେବା। ପିଆଜ ଦେଇକି ଭଲକି ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଆଳୁକୁ ଫୁଟେଇ ନେଇଥିଲି, ଦେଇଦେବା। ଏସବୁକୁ ଭଲକି ମିକ୍ସ କରିନେବା। ଏସବୁ ଭଲକି ମିଶିଗଲା ପରେ ଅଣ୍ଡାକୁ ଭାଜି ନେଇଥିଲେ, ଦେଇଦେବା। ଅଣ୍ଡାକୁ ଦେଇକି ଭଲକି ମିଶେଇ ନେବା। ଅଣ୍ଡା ଦେଇ ସାରିଲା ପରେ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ପାଣି ଫୁଟିଗଲାଣି, କାଢ଼ି ନେବା ଗୋଟେ ପ୍ଲେଟ୍ର। ଆಯ್ୟୋ, ଏବେ ଆମର ରେଡ଼ି ହେଇଗଲା ବେଙ୍ଗଲୀ ଷ୍ଟାଇଲର ଅଣ୍ଡା ତରକାରୀ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି ତ ଫଲୋ ତ ନିଶ୍ଚୟ କରିବେ।